ଇଏ ଧର୍ମଶାଳାରେ କିଛି ଦିନ ତଳେ ଗୋଟିଏ ବୋମା ମାଡ଼ କେସ୍ ହେଇଥିଲା, ଯେଉଁଠିକି ଜଣେ ଆର୍ଟିଆଇ ଆକ୍ଟିଭିଷ୍ଟ ଶ୍ରୀ ସର୍ବେଶ୍ୱର ବେହେରା ଉପରେ ବୋମା ମାଡ଼ ହେଇଥିଲା। ପୂର୍ବ 3 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଥିଲେ ଆଉ ଫରୱାର୍ଡ଼ ହେଇଥିଲେ। ଆଜି ଯାଜପୁର ପୋଲିସ ଆଉ ଜଣେ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି। ସେ ହେଉଛି ଯେ ମୁଖ୍ୟ ଅଭିଯୁକ୍ତ ଯିଏକି ଶ୍ରୀ ବେହେରା ଉପରେ ବୋମାରେ ଆକ୍ରମଣ କରିଲା। ଯେଉଁ କ୍ରାଇମ୍ରେ ୟୁଜ୍ ହେଇଥିଲା ଗୋଟିଏ ପଲ୍ସର୍ ଗାଡ଼ି ଆଉ ଅନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ବି ସିଜ୍ ହେଇଛି। ଆଉ ତାକୁ ଆଜି ଲିଗାଲ୍ ଫର୍ମାଲିଟି ସବୁ ମେଣ୍ଟେନ୍ କରିକି ଫରୱାର୍ଡ଼ କରାହେଉଛି, ଫର୍ଦର ଇନ୍ଭେଷ୍ଟିଗେସନ୍ ଚାଲିଛି।